ସାର୍ ଏଭଳି ଘଟଣା କେବେ ଘଟିନଥିଲା, ଦିସ୍ ଇଜ୍ ଫାର୍ଷ୍ଟ ଟାଇମ୍। ଏତେ ବଡ଼ ଦୁର୍ଘଟଣା ଗୋଟେ ସିଗ୍ନାଲ ପାଇଁ, କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ଗୁଡ଼ସ ଟ୍ରେନ୍ରେ ଧକ୍କା ହେବା ଦ୍ୱାରା ସରକାର କହୁଛୁ 245 ମରିଲେଣି, ମୋ ମତରେ ବୋଧେ 400-500 ଭଳିଆ ଟପିଲାଣି। ସରକାର କହୁଛନ୍ତି 1000 ଇଞ୍ଜୋର୍ଡ଼, ମୋ ମତରେ 2000-3000 ଇଞ୍ଜୋର୍ଡ଼, ସିରିୟସ୍ 200 ଉପରେ। ମୁଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ଯୋଡ଼େ ପେସେଣ୍ଟକୁ ଦେଖିକି ଆସିଲି, ଭଲ ଅଛନ୍ତି। କଟକ ଯାଇନି, ମୁଁ ଏଇନା ବାହାରୁଛି ବାଲେଶ୍ୱର, ମୋ କାଲି ରାତିରୁ ଯାଆନ୍ତାଣି। ଆମ ଏରିଆରେ ନବୀନ ବାବୁ, ଆମର ପ୍ରଦୀପ ଜେନା ଚିଫ୍ ସେକ୍ରେଟେରୀ, ପାଣ୍ଡିଆନ ଜୀ, କାହିଁ ଏମିତି ଆମକୁ ତୁମେ କାଙ୍ଗାଳ କରୁଛ? ତିରିମଲ ବୋଲି ଗୋଟେ ଗାଁ, ଗୋଟେ ମହିଳା ଗୋଷ୍ଠୀକି ଦିଆହେଇଥିଲା ଜମି, ସେମାନେ ଫସଲ କରି ଖାଉଥିଲେ, ତୁମେ ଇଡ଼କୋକୁ ଯାଇଥିଲ, ଆଜି ତାକୁ ଯାଇଥିଲ ଘେରଉ କରିବା ପାଇଁ, ଆମେ ବିରୋଧ କରିକିରି ଆସିଲୁ। ତୁମେ ଗିରିଙ୍ଗାଫୁଟରେ ଜବରଦଖଲ କରୁଛ, ତୁମେ ଛତାପରେ ଜବରଦଖଲ କରୁଛ, ବରୁଣେଇରେ ଜବରଦଖଲ କରୁଛ, ବଡ଼ କଷ୍ଟ ହେଉଛି। ଆଜି ସେ ତିରିମଲ ପାଇଁ ମୁଁ ଯାଇପାରିଲିନି, ମୁଁ ରାତାରାତି ଯିବା କଥା, ମୁଁ ଏଇନା ବାହାରିଛି ବାଲେଶ୍ୱର। ସେଠି ଯେତିକି ସଂଗ୍ରହ ମୁଁ କଲି, ହାରାହାରି 300 ପାଖେ, ସରକାର କହୁ 245, ମୁଁ ଭାବୁଛି 500 ଭଳିଆ ମରିଛନ୍ତି। କେଉଁଠି ତ୍ରୁଟି ରହିଲା? ତ୍ରୁଟି ରହିଲା କେବଳ ସିଗ୍ନାଲ, ସେ ସିଗ୍ନାଲ ସିଷ୍ଟମକୁ ଉଠାଇ TCAS ଯଦି ବ୍ୟବସ୍ଥା ଗ୍ରହଣ କରାଯିବ, ତା ଆକ୍ସିଡେଣ୍ଟ ହେବନି। ବିଦେଶମାନଙ୍କରେ ହେଇଛି, ଏ ସିଗ୍ନାଲ ଓଲ୍ଡ ସିଷ୍ଟମ, ସବୁର ପରିବର୍ତ୍ତନ। ପ୍ରଥମେ ଆଗେ ଟ୍ରେନ୍ ଚାଲୁଥିଲା ଲୋକ ସେଲ୍ କୋଇଲାରେ, ତାପରେ ହେଲା ଡିଜେଲ ସେଲ୍, ଡିଜେଲରେ ଚାଲିଲା, ତାପରେ ଇଲେକ୍ଟ୍ରିକ୍ ସେଲ୍। ଏ ଇଲେକ୍ଟ୍ରିକ୍ ସେଲ୍ର ଯଦି ମୋଡ଼ିଫିକେସନ୍ ହେବ, ମୁଁ ଯେଉଁଟା କହିଲି TCAS ସିଷ୍ଟମ ହେଇଯିବ, ସିଗ୍ନାଲ ସିଷ୍ଟମ, ଆଉ କୌଣସି ଆକ୍ସିଡେଣ୍ଟ ହେବନି। ଏ ଆକ୍ସିଡେଣ୍ଟ ପାଇଁ କେବଳ ରେଳବାଇ ଦାୟୀ, ଏ ଆକ୍ସିଡେଣ୍ଟରେ ଯେଉଁ ସାହାଯ୍ୟ କରିଛନ୍ତି ବାଲେଶ୍ୱରବାସୀ, ସ୍ୱର୍ଣ୍ଣାକ୍ଷର ତାଙ୍କ ନାଁ ରହିବ। ବାଲେଶ୍ୱର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର, ସମସ୍ତେ ଏକ ହେଇ ପେସେଣ୍ଟକୁ କାଢ଼ିବା, ଡାକ୍ତରଖାନାରେ ପହଞ୍ଚାଇବା, ଆମ୍ବୁଲାନ୍ସ ପହଞ୍ଚାଇବା, ମେଡ଼ିସିନ ଯୋଗାଇବା, ଖାଦ୍ୟ ଯୋଗାଇବା।